ଭକ୍ତଙ୍କ ଉଦ୍ଦେଶ୍ୟରେ ଖୋଲିବ କି ଶ୍ରୀ ଗୁଣ୍ଡିଚା ମନ୍ଦିର। ବର୍ଷ ସାରା ମହାପ୍ରଭୁଙ୍କ ଜନ୍ମବେଦୀ ଦେଖିବାର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଚାରି ବର୍ଷ ହେଲା କରୋନା ଠାରୁ ବନ୍ଦ ରହିଛି ଗୁଣ୍ଡିଚା ମନ୍ଦିର। ପ୍ରଥମେ କରୋନା ଓ ପରେ ମରାମତି କାମ ଯୋଗୁଁ ଭକ୍ତଙ୍କୁ ଦୂରେଇ ରଖାଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ନାଟମଣ୍ଡପ କ୍ୟାପିଟାଲ ବିମ୍ ଫାଟ ଯୋଗୁଁ ମନ୍ଦିରକୁ ସବୁଦିନେ ଭକ୍ତଙ୍କ ପ୍ରବେଶ ଅନୁମତି ଦିଆଯାଇ ନାହିଁ ବୋଲି ତତ୍କାଳୀନ ସରକାର କହିଥିଲେ, ଯେଉଁଥିପାଇଁ ରୁର୍କି IIT ପ୍ରଫେସର ଓ CBRI ବିଶେଷଜ୍ଞଙ୍କ ଦ୍ୱାରା ଏହାର ମରାମତି ଜାରି ରହିଛି। ଇଏ ହେଉଛି ଭଗବାନଙ୍କର ଜନ୍ମବେଦୀ। ଆମେ କେବଳ 10 ଦିନର ତାକୁ ଉପଯୋଗକୁ ନେଇ ଭଗବାନଙ୍କର ଯେଉଁ ନବଦିନାତ୍ମକ ଯାତ୍ରା ଚାଲିଛି, ସେ ନବଦିନାତ୍ମକ ଯାତ୍ରାରେ ତାକୁ ଉପଯୋଗ କରି ତାକୁ ଆମେ ଏମିତି ବନ୍ଦ କରିକି ରଖିଦେବାଟା ମୁଁ କାହିଁ ଠିକ୍ ମଣୁନାହିଁ। କାହିଁକି ଦୂରଦୂରାନ୍ତରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶକୁ ଆସିଛନ୍ତି ଯେତେବେଳେ ଲୋକମାନେ, ସେ ନିଶ୍ଚିତ ଚାହିଁବେ ଯେ ଭଗବାନଙ୍କର ଜନ୍ମବେଦୀର ଦର୍ଶନ ହେଉ ଆଉ ତାର ଆମେ ପୁଣ୍ୟ ଟିକେ ପାଉ, ତାର ଧୂଳି ଟିକେ ଆମ ମଥାରେ ଲାଗୁ। ଖୁଲା ରହିତା ତ ହମକୁ ବି ଦର୍ଶନ ହୁଏ, ଇତନେ ଦୂର ସେ ଆଏ ହେ ତୋ କମ ସେ କମ ଦର୍ଶନ କରତେ ଅଚ୍ଛା ଲାଗତା। ଖୁଲନା ଚାହିଏ, ଆଜ ୱାପସ ଯା ରହେ ୟହାଁ ସେ ବହୁତ ଦୁଃଖ ହୋ ରହା ହୈ। ଦର୍ଶନ କରନେ କୋ ଆଏ ତୋ ମନ୍ଦିର ଖୁଲନା ଚାହିଏ ହେ, ବହୁତ ଦୂର ସେ ଆଏ ହମ, ସରକାର ଇସକୋ ଖୋଲ ଦେନା ଚାହିଏ ତୋ ହମ ଭଗବାନ କେ ଦର୍ଶନ କର ଲେଙ୍ଗେ। ତେବେ ଆନୁଷଙ୍ଗିକ ମରାମତି ପରେ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ଆଶା ଦେଖାଦେଇଛି। ମାହାଲ ବ୍ୟବସ୍ଥା ଲାଗୁ ହୋଇ ଏହାକୁ ଖୋଲାଯିବା ପାଇଁ ଆଲୋଚନା ଜାରି ରହିଥିବା ସ୍ୱାର ମହାସ୍ୱାର କହିଛନ୍ତି। ଆସନ୍ତା ମାର୍ଚ୍ଚ ପରେ ଏ ଦିଗରେ ନିଷ୍ପତ୍ତି ନିଆଯାଇପାରେ। ଶ୍ରୀଗୁଣ୍ଡିଚା ମନ୍ଦିର ଆନନ୍ଦ ରୋଷଘର ମରାମତି ହେବା ନେଇ ସରିଛି ସମୀକ୍ଷା। ଏହାର ଟିଣ ଛାତ ବଦଳାଯାଇ ଛାତ ପଡ଼ିବ। ପାଣି ଜମୁଥିବାରୁ ନାଳ ଓ ଚଟାଣକୁ ମରାମତି କରାଯିବ। ମାର୍ଚ୍ଚ ସୁଦ୍ଧା ଏହାକୁ ଶେଷ କରିବା ପାଇଁ OBCCକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯେମିତି ଆମ ରୋଷଘର ଏବଂ ତାର ଆନୁଷାଙ୍ଗିକ ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ସମସ୍ତ ଭିଜିଟ୍ କରାଯାଇଛି ଏବଂ OBCCକୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିକି ରୋଷଘର ଏବଂ ଆନୁଷାଙ୍ଗିକ ଯାହା ବିଫୋର୍ ମାର୍ଚ୍ଚ ସାରିବା ପାଇଁ ତାଙ୍କୁ ଟାର୍ଗେଟ୍ ଦିଆଯାଏ। ବିଭିନ୍ନ ଯେଉଁ ଆମର ସବୁ ବିଭିନ୍ନ ଜାଗାରେ ସବୁ ଯେଉଁ ଅଛି ସେଗୁଡ଼ା ସବୁ ରିପେୟାରିଂ ହେବ। ତାପରେ ଆମର ଯେଉଁ ତୁଣ ଯେଉଁ ଆମର କଟାବଟା ଯେଉଁ ଯୋଗାଡ଼ ଯନ୍ତ୍ର ଯେଉଁ ହେଉଛି ସିଏ ଗୋଟେ ସେ ଛୋଟ ଜାଗାରେ ସେଇଟା ହେଉଛି, ସେଇଟା କେମିତି ବୃହତ୍ତମ ହେବ ତାକୁ ବି ମଧ୍ୟ ସେଇଟାକୁ ଦେଖାହେଲା ସେଇଟା କେମିତି ହେବ। ରୋଷଘରକୁ ଉଚ୍ଚତା ବଢ଼ାଯିବ ଏବଂ ତାର ଯେଉଁ ଜାଲି ଗୁଡ଼ାକ ଅଛି ତାକୁ ବି ଆଉ ଟିକେ ସଂଶୋଧନ କରାଯାଇ ଆଉ ଟିକେ ଇଏ କରାଯିବ, ଯାହା ଅଛି ସେଇଆ ରହିବ କିନ୍ତୁ ଉଚ୍ଚତାଟା ଟିକେ ବୃଦ୍ଧି ହେବ। ଏବଂ ରୋଷଘର ଟିଣ ପଡ଼ିଛି ଯାହାଫଳରେ ଯେଉଁ ନିଆଁର ଗରମଟା ସେ ହିଟ୍ ସିଏ ବି ଆସିକି ତଳକୁ ବାଜୁଛି, ତେଣୁ ସେଟାକୁ ପୁରା ଛାତ କରାଯିବ ପୁରା, ଯେଉଁଟାକି ଆମର ବହୁତ ଦିନର ଦାବି ଥିଲା। କିଛି ସ୍କଲ୍ପଚର୍ ଲାଗିବ, କିଛି ଗାର୍ଡ଼ନିଂ ହେବ, ଟିକେ ସୌନ୍ଦର୍ଯ୍ୟକରଣ ହେବ, ଯାହାଦ୍ୱାରା କି ଲୋକ ଆସିଲେ ତା ଭିତରେ ବସିକି କିଛି ସମୟ ଯିବେ। ଏବଂ ଆଉ ଗୋଟେ ମଧ୍ୟ ଭଲ ପ୍ରସ୍ତାବ ସେମାନେ ବି ଦେଇଛନ୍ତି, ସେ ପ୍ରସ୍ତାବକୁ ମଧ୍ୟ ଆମେ ଆକ୍ସେପ୍ଟ କରୁଛୁ। ଯେମିତି ଅନ୍ୟ ଜାଗାରେ ସବୁ ଲାଇଟ୍ ଆଣ୍ଡ ସାଉଣ୍ଡ ସୋ ହେଉଛି, ଫ୍ୟୁଚର୍ରେ ହେବ କିନ୍ତୁ ବର୍ତ୍ତମାନ ହେଇନି। ଆଗ ପ୍ରଥମେ ରୋଷ ଅଗଣା, ରୋଷ ଘର, ଭଣ୍ଡ ଘର ଏଗୁଡ଼ାକରେ କେମିତି ପ୍ରପର୍ ଭେଣ୍ଟିଲେସନ୍ ହେବ, କେମିତି ରିନୋଭେସନ୍ ହେବ, ସେଇଥିପାଇଁ ବଦଳ। ଶ୍ରୀଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି ସହ ଭକ୍ତଙ୍କୁ ସୁନ୍ଦର ଓ ଆଧ୍ୟାତ୍ମିକତାର ପ୍ରକୃତ ଅନୁଭୂତି ଦେବା ପାଇଁ ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ହୋଇଛି। ପୁରୀର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନ, ବିକ୍ରମଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।